ନବୀନ ପଟ୍ଟନାୟକଙ୍କ ପାଇଁ ବଢ଼ିବ ଭତ୍ତା ଟଙ୍କା। ବିଧବା ମହିଳା ଓ ବିକଳାଙ୍ଗମାନଙ୍କ ଟଙ୍କା ବୃଦ୍ଧି ପାଇବ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟଙ୍କୁ ଅଲଗା ଭତ୍ତା ଟଙ୍କା ମିଳିବ। ଏ ଦିଗରେ ଦୃଷ୍ଟି ଦେଇଛନ୍ତି ନବୀନ ପଟ୍ଟନାୟକ। ଭତ୍ତା ଟଙ୍କାକୁ ନେଇ ଯେଉଁ ସବୁ ତର୍କ ବିତର୍କ ରହିଥିଲା, ସେସବୁକୁ ଦୂର କରିଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ପାଇଁ ଏହି ତାରିଖରୁ ମିଳିବାକୁ ଯାଉଛି ଭତ୍ତା ଟଙ୍କା। ତେବେ କେତେ ଟଙ୍କା ମିଳିବ ଓ କାହାକୁ ମିଳିବ, ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ସବୁବେଳେ ଜନସାଧାରଣ ଓ ଗରିବ ଲୋକଙ୍କର ଦୁଃଖ ବୁଝି ଆସୁଥିଲେ ଓ ଓଡ଼ିଶାର ଜନସାଧାରଣମାନେ କିପରି ଭାବରେ ଉପକୃତ ହେବେ ଯୋଜନାମାନେ ମଧ୍ୟ କରି ଆସୁଥିଲେ। ନବୀନଙ୍କ ସମୟରୁ ହିଁ ଭତ୍ତା ଟଙ୍କା 500ରୁ 1000କୁ ବୃଦ୍ଧି ପାଇଥିଲା ଓ ସମସ୍ତଙ୍କୁ ସମାନ ଭତ୍ତା ଟଙ୍କା ମିଳୁଥିଲା। କିନ୍ତୁ ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କ ସରକାର ଆସିଲେ ସମସ୍ତଙ୍କୁ ପାଇବେ 3500 ଟଙ୍କା ଭତ୍ତା। କିନ୍ତୁ ଏବେ ବିଜେପି ସରକାର ଗଢ଼ିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କରାଯାଇଛି, ଯେଉଁଥିପାଇଁ ବିଜେପି ସରକାରକୁ ସମସ୍ତେ ନିନ୍ଦା କରୁଛନ୍ତି। ବୃଦ୍ଧ ବ୍ୟକ୍ତିମାନେ ଅସନ୍ତୋଷ ଅଛନ୍ତି। ଏଥିପାଇଁ ମୋହନ ସରକାର ଯଦି ଭତ୍ତା ଟଙ୍କା ସମସ୍ତଙ୍କ ପାଇଁ ସମାନ ମାନେ 3500 ନ କରୁଛନ୍ତି, ଏହା ଉପରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦୃଷ୍ଟି ଦେବେ। ପୁଣି ଥରେ ସମସ୍ତଙ୍କୁ ସମାନ ଭତ୍ତା ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୋହନ ସରକାର କ'ଣ ସମସ୍ତଙ୍କ ପାଇଁ ସମାନ ଭତ୍ତା ଟଙ୍କା କରିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।